ପ୍ରତ୍ୟେକ ଦିନ ଏ ସହରକୁ ବିଭିନ୍ନ ଧରଣର ଯୁବକ ଯୁବତୀମାନେ ଧାଇଁ ଆସନ୍ତି ଚାକିରିଟିଏର ସନ୍ଧାନ ପାଇଁ। ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ସେମାନେ ଚାକିରିଟିଏ ପାଇବେ କି ନାହିଁ, ସେ କଥା ସେହି ଅନୁଷ୍ଠାନମାନେ ହିଁ ନିର୍ଦ୍ଧାରଣ କରିଥାନ୍ତି। ଠିକ୍ ସେମିତି ଆମ କାହାଣୀର ଚରିତ୍ରମାନେ ଭିନ୍ନକ୍ଷମ ହୋଇଥିବାରୁ ସହରର ଏ ଅନୁଷ୍ଠାନରୁ ସେ ଅନୁଷ୍ଠାନକୁ ଧାଇଁଗଲେ ମଧ୍ୟ ତାଙ୍କୁ କୋଉଠି ଖଣ୍ଡିଏ ଚାକିରି ମିଳେ ନାହିଁ। ତମକୁ ଚାକିରି ଦେବା ଯାହା, ମୋ ଚାକିରି ହରାଇବା ସେଇଆ। ଆକୁ ବିଦା କର ଟିକେ। ସବୁଠି ସେଇ ଗୋଟିଏ କଥା ଶୁଣିବାକୁ ମିଳେ ଯେ ତମେ କଥା କହିପାରିବନି କି ଶବ୍ଦ ଶୁଣିପାରିବନି। ହତାଶା ଭାବ ନେଇ ଏମିତି ସହର ମଧ୍ୟରେ ବୁଲୁ ବୁଲୁ ସେମାନେ ଭାରତ ସରକାରଙ୍କ ଅନୁଷ୍ଠାନ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଏବଂ ଓଡ଼ିଶା ସରକାରଙ୍କ ମିଳିତ ପ୍ରୋତ୍ସାହନରେ ଭିନ୍ନକ୍ଷମ ପିଲାମାନଙ୍କୁ ହୋଟେଲ ମ୍ୟାନେଜମେଣ୍ଟ ପାଠ୍ୟକ୍ରମର ମାଗଣା ଟ୍ରେନିଂ ଦିଆଯିବାର ଏକ ବିଜ୍ଞାପନ ନିଜ ମୋବାଇଲ ମାଧ୍ୟମରେ ଦେଖିବାକୁ ପାଆନ୍ତି। ତାପରେ ସେମାନେ ସେହି ଅନୁଷ୍ଠାନକୁ ଯାଇ ନିଜ ନିଜର ନାମ ଲେଖାଇ ସେଠାରେ ତାଲିମ ନେବା ଆରମ୍ଭ କରନ୍ତି। ସେଠାରେ ଅତି ସୁନ୍ଦର ଭାବରେ ଭିନ୍ନକ୍ଷମମାନଙ୍କୁ ହୋଟେଲମାନଙ୍କର ବିଭିନ୍ନ ସେବାଗୁଡ଼ିକ ବିଷୟରେ ତାଲିମ ପ୍ରଦାନ କରାଯାଇଥାଏ, ଯେମିତିକି ଖାଦ୍ୟ ଟେବୁଲ ଉପରେ ପ୍ଲେଟ୍ଗୁଡ଼ିକ କିପରି ଭାବରେ ସୁନ୍ଦର ରୂପେ ରଖାଯିବ, ଖାଦ୍ୟ ପରସାଯିବାର କଳାକୌଶଳ ଏବଂ ଅତିଥିମାନେ ଖାଦ୍ୟ ଖାଇସାରିବା ପରେ ଟେବୁଲଗୁଡ଼ିକ କିପରି ସଫାସୁତୁରା କରାଯିବ ଇତ୍ୟାଦି ଇତ୍ୟାଦି। ଏହାଛଡ଼ା ହୋଟେଲମାନଙ୍କର ରହିବା କକ୍ଷଗୁଡ଼ିକରେ କିପରି ଅତିଥିମାନଙ୍କର ସେବା ଠିକ୍ ଭାବରେ କରାଯାଇପାରିବ, ଅର୍ଥାତ୍ ହାଉସ୍କିପିଂର ସଠିକ୍ ପରିଚାଳନା ଇତ୍ୟାଦିର ଥିଓରି ପାଠ୍ୟକ୍ରମ ସହ ପ୍ରାକ୍ଟିକାଲ ତାଲିମ ମଧ୍ୟ ପ୍ରଦାନ କରାଯାଇଥାଏ। ସମ୍ପୂର୍ଣ୍ଣ ତାଲିମ ପାଇବା ପରେ ସେମାନେ ଏବେ ସହରର ବିଭିନ୍ନ ଛୋଟ ହୋଟେଲଠାରୁ ଆରମ୍ଭ କରି ବଡ଼ ଏବଂ ତାରକା ହୋଟେଲ ପର୍ଯ୍ୟନ୍ତ ସବୁଠାରେ କର୍ମ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ। ଆମ କାହାଣୀର ଚରିତ୍ରମାନେ ମଧ୍ୟ ଆଜି ସହରର ଏକ ବଡ଼ ଏବଂ ତାରକା ହୋଟେଲରେ କର୍ମ ନିଯୁକ୍ତି ପାଇ ନିଜର ଜୀବନ ଏବଂ ଜୀବିକାକୁ ଆଗକୁ ବଢ଼େଇବାରେ ସକ୍ଷମ ହୋଇପାରିଛନ୍ତି। ସେମାନଙ୍କର କାର୍ଯ୍ୟ କରିବାର ଶୈଳୀ ଏତେ ଠିକ୍ ଏବଂ ସୁନ୍ଦର ଯେ ହୋଟେଲକୁ ଆସିଥିବା ଅତିଥିମାନେ ବିଲକୁଲ ଜାଣିପାରନ୍ତିନି ଯେ ସେମାନେ ଭିନ୍ନକ୍ଷମ ବୋଲି। ଏମାନେ କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି, କେତେ ସୁନ୍ଦର ଭାବରେ କାମ କରୁଛନ୍ତି ଦେଖ ତ। ନମସ୍କାର ସାର୍, ସେମାନଙ୍କୁ ସୁଯୋଗ ଦେଲେ ସିନା ସେମାନଙ୍କର ସାମର୍ଥ୍ୟ ଆମେ କ'ଣ ଜାଣିପାରିବା। ତା ଛଡ଼ା କିଛି ଅତିଥି ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି ଯେ କିଭଳି ଭିନ୍ନକ୍ଷମ ହେବା ସତ୍ତ୍ୱେ ଏମାନେ ଏତେ ସୁନ୍ଦର ଭାବରେ କାମ କରିପାରୁଛନ୍ତି। ସେଥିପାଇଁ କଥାରେ ଅଛି, ସୁଯୋଗ ଦେଲେ ସାମର୍ଥ୍ୟ ଜଣାପଡ଼େ। ଦିବ୍ୟାଙ୍ଗମାନଙ୍କ ସଶକ୍ତିକରଣ ଏବଂ ସେମାନଙ୍କୁ ସହଯୋଗ କରିବା ଆମର ସାମାଜିକ ଦାୟିତ୍ୱ। ଦିବ୍ୟାଙ୍ଗ ସାଧାରଣ ବ୍ୟକ୍ତିଠାରୁ କୌଣସି ଗୁଣରେ କମ୍ ନୁହନ୍ତି।